ହ୍ୟାଲୋ, ଜୟ ଜଗନ୍ନାଥ। ଏଇ ନବବର୍ଷରେ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୋ ନାଁ ରଞ୍ଜିତା ମିଶ୍ର। ମୁଁ ଏଇ ନବବର୍ଷରେ ଗୋଟେ ନୂଆ ଚ୍ୟାନେଲ ଖୋଲିବାକୁ ଯାଉଛି। ମୋ ଚ୍ୟାନେଲର ନାମ ହେଲା ଗୀତାନ୍ତ। ଆଉ ଆଜି ଆମେ ଦକ୍ଷିଣକାଳୀ ଆସିଛୁ ପିକନିକ ପାଇଁ। ଆମେ ରାମଚଣ୍ଡୀ ଏବେ ଯିବୁ। ମୋ ଭାଣିଜୀ, ମୋ ଦେବୀ ଭାଣିଜୀ, ଆଉ ଇଏ ହେଲା ମୋ ବଡ଼ ଝିଅ, ମୋ ସାନ ଝିଅ। ଆମେ ସମସ୍ତେ ଆଜି ଆସିଛୁ ପୁରା ପରିବାର। ଇଏ ମୋର ବେଲା ପୁତୁରା, ଛୋଟ ପୁତୁରା, ଦେଖିଲ ମୋ ଭଉଣୀର ଲାଗୁଛି ଦୁଇ ମାସ ଶୋଇକି ଉଠି ଆସ। ଏବେ ଦକ୍ଷିଣକାଳୀଙ୍କ ପାଇଁ ଆମେ ଭୋଗ କିଣୁଛୁ। ଭୋଗ କିଣା ସରିଲା, ଏବେ ମାଆଙ୍କ ଦର୍ଶନ ପାଇଁ ଆମେ ଯାଉଛୁ। ଆମେ ମାଆଙ୍କ ଦର୍ଶନ କରିବା ପୂର୍ବରୁ ଟିକେ ହାତ ପାଦ ଧୋଇ ଯାଉଛୁ। ହଁ, ଆମେ ଏବେ ପାଦ ଧୋଇ ସାରିଲୁ। ଆଉ ମାଆଙ୍କ ପାଖକୁ ଯିବା ବେଳେ ଗୋଟେ ପୋଖରୀ ଦେଖିଲୁ, ସୁନ୍ଦର ପୋଖରୀ। ଆସନ୍ତୁ ଟିକେ ପୋଖରୀ ଟିକେ ଦେଖିଦେବା। ସମସ୍ତଙ୍କୁ ପ୍ରାର୍ଥନା କରୁଛି, ଜଗତର ମଙ୍ଗଳ ହଉ, ସମସ୍ତଙ୍କର ମଙ୍ଗଳ ହଉ, ଆମ ସମସ୍ତଙ୍କର ମଙ୍ଗଳ ହଉ। ଆଉ ମୋ ପରିବାର ତଥା ସମାଜର ସବୁ ପରିବାରଙ୍କର ମା ମଙ୍ଗଳ କରନ୍ତୁ। ମୁଣ୍ଡରେ ମାରିଆ ଦର୍ଶନ। ଆମେ ଏବେ ମନ୍ଦିର ଭିତରକୁ ପ୍ରବେଶ କରୁଛୁ। ଆଉ ଇଏ ହେଲେ ବିରିଗୋବିନ୍ଦପୁର ମା ଦକ୍ଷିଣକାଳୀ। ଆଉ ସେ ଭିତରେ ବହୁତ ସୁନ୍ଦର ମାନସିକ କରିବା ପାଇଁ ଲୋକ ସବୁ ଅଖଣ୍ଡ ଦୀପ ଜାଳୁଛନ୍ତି। ତା ଭିତରକୁ ଗଲେ ମୁଁ ଆପଣମାନଙ୍କୁ ଦେଖେଇବି। ଏଠି ମାଆଙ୍କର ମନ୍ଦିରର ବାହାରେ ଦୀପ ଷ୍ଟାଣ୍ଡ ଅଛି। ବହୁତ ଲୋକ ମାଆଙ୍କ ପାଖରେ ଦୀପ ଲଗାନ୍ତି। ଆମେ ବି ଟିକେ ଯାଇକି ମାଆଙ୍କ ପାଇଁ ଦୀପ ଟିକେ ଲଗାଇବା। ଦେଖ ମା କି ସୁନ୍ଦର ସଜ ହେଇକି ରହିଛନ୍ତି। ଆପଣମାନେ ଏଠି ଦର୍ଶନ କରନ୍ତୁ ମାଙ୍କୁ, ଆଉ ନମସ୍କାର ବି କରନ୍ତୁ। ଆମେ ମାଙ୍କ ଦର୍ଶନ ସାରି ଫେରି ଆସୁଥିଲୁ, କିନ୍ତୁ ଆମ ସାନ ଭଉଣୀଙ୍କର ଶାଶୁ ମାଉସୀ ମା ସେ ଆମକୁ ଡାକିଲେ କି ଆହୁରି ଭିତରେ ସବୁ ଲୋକମାନେ ମାନସିକ କରିକି ଦୀପ ବସାନ୍ତି, ଅଖଣ୍ଡ ଦୀପ। ତାକୁ ଆମେ ଏବେ ଦର୍ଶନ କରିବାକୁ ଯାଉଛୁ। ଏଠି ମାଙ୍କ ପାଇଁ ପ୍ରସାଦ ତିଆରି ଚାଲିଛି। ବହୁତ ଲୋକ ବି ଆସୁଛନ୍ତି। ମାଙ୍କର ଅଖଣ୍ଡ ଦୀପ ଜଳିଛି, ମନସ୍କାମନା ପୂରଣ ହେଇଛି। ତେଣୁକରି ଆମେ ପିକନିକ ଆଜି ଆସିଛୁ ରାମଚଣ୍ଡୀ। ତା ପୂର୍ବରୁ ମାଙ୍କୁ ପ୍ରଥମେ ଦର୍ଶନ କରି ଆସିଲୁ। ଆଜି ବର୍ଷର ଶେଷ ଦିନ, ଭୋଗ କ'ଣ ଖାଉଛନ୍ତି, ଆଉ ମାଙ୍କର ପ୍ରସାଦ ଏବେ ଆମେ ପାଉଛୁ। ବହୁତ ବଢ଼ିଆ ଲାଗିଲା ମାଙ୍କ ପ୍ରଥମେ ଆସିଲି। ମୁଁ ବହୁତ ଖୁସି, ଏମିତି
ए वर्ष समस्त पर एते खुशी रे दिन जगन्नाथ आखि जमी माँ भी आखि से মন্দির আসিকি ফার্স্ট টাইম আইলো ফার্স্ট টাইম আসলে আমি আগে দেখি নথিলু আর বহু বড়িয়া আছে আর কোন খাইবি কি আসছো না খালি খাইছো না নিজ মুখটা মুখে দেখা মাস্ক সবলে পিন্ধিবে মাস্ক কাড়িবেনি ওকে নেক্সট স্টপেজে দেখাবো ধরিকি আসে ঠাকুরঙ্ক পাখরে রাখিকি মা কোনারে পূজা করিব ডেলি কলে কলে মানে ভাল আও মঙ্গল হয় আও কোনার দেবি ঠাকুর ঘরে রাখি ঠাকুর পাখে পূজা করি ব্রাহ্মণ দেবী আমি এবে মাঙ্ক পাখে থিবা শিব মন্দির কো আসুচু সেই মন্দির গুটি দর্শন করি যাবু আউ এটি মাঙ্ক পাখে বি বৃষভ অছন্তি নবগ্রহ দেবতা অছন্তি এই দেখন্তু নবগ্রহ দেবতা আজি শনিবার নবগ্রহক দর্শন কলে বহুত ভাল হয় আউ ତାଙ୍କ ପାଖରେ ଯେଉଁ ବୃଷଭ ଅଛନ୍ତି ତାଙ୍କ କାନରେ ବି ମନସ୍କାମନା କରିକି ଯାହା କହିବ ତା ପୂରଣ ହୁଏ ଆଉ ଏଇ ଦେଖନ୍ତୁ ନବଗ୍ରହ ଦେବତା କେତେ ସୁନ୍ଦର ଦେଖାହେଉଛନ୍ତି ଆଉ ଦେଖନ୍ତୁ ବୃଷଭଙ୍କର କାନରେ କେମିତି ମୋ ସାନ ଝିଅ ବି କହୁଛି ମନରେ ଯାହା ଭାବିକି ଇଏ କରିବ ସବୁ ମନସ୍କାମନା ପୂର୍ଣ୍ଣ କରନ୍ତି ଶନି ଠାକୁର ତେଣୁକରି ତାକୁ ଗୁହାର ହେଉଛି ଏ ପୁରୁଣା ବର୍ଷ ଯାଏ ନୂଆ ବର୍ଷ ଆସୁଛି ଏଇ 23 ମସିହା ମୋର ତଥା ମୋ ପରିବାର ସମାଜରେ ସମସ୍ତଙ୍କର ମଙ୍ଗଳମୟ ହେଉ ମାଆଙ୍କର ଦର୍ଶନ ସରିଗଲା ଏବେ ଆମେ ଯାଉଛୁ ରାମଚଣ୍ଡୀ ଅଭିମୁଖେ ସେଠି ଆମର ରୋଷେଇବାସ ଅଲରେଡ଼ି ଷ୍ଟାର୍ଟ ହୋଇଗଲାଣି ଆମ ଭଣଜା ଆଉ ତାଙ୍କ ସାଙ୍ଗ ଆଉ ଜଣେ ଦିଅର ସବୁ ମିଶିକିରି ସେଠି ଆରେଞ୍ଜ କରିଛନ୍ତି ରୋଷେଇବାସ ଆମେ ଯାଇକି କୋଣାର୍କ ଦର୍ଶନ କରି ଖାଇକି ପୁଣି ଫେରିବୁ ଆମର ସରିଗଲା ମାଙ୍କ ଦର୍ଶନ ସରିଗଲା ଏବେ ରାମଚଣ୍ଡୀ ଅଭିମୁଖେ ଯାଉଛୁ ଏବେ ଆମେ ରାମଚଣ୍ଡୀ ଅଭିମୁଖେ ଯାଉଛୁ ଆଜିର ଆଶା କରୁଛି ଆଜିର ବ୍ଲଗ୍ଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ ଆଉ ଆପଣଙ୍କୁ ରାମଚଣ୍ଡୀର ପିକନିକ୍ଟା ଆମେ ଆପଣଙ୍କୁ ସେକେଣ୍ଡ ବ୍ଲଗ୍ରେ ଦେଖାଇବୁ ଆଶା କରୁଛି ଆଜି ରହୁଛି ଆପଣମାନଙ୍କୁ ଯଦି ଭଲ ଲାଗେ ଲାଇକ୍ କରିବେ ସେୟାର କରିବେ ସବସ୍କ୍ରାଇବ୍ କରିବେ ଆଉ ଜଗନ୍ନାଥ ଆପଣଙ୍କର ମଙ୍ଗଳ କରନ୍ତୁ ହାପି ନ୍ୟୁ ଇୟର୍